ଫଳକ ଅଛି ହେଲେ ଗଛ ନାହିଁ। ଖାଇଗଲେ ଆମ୍ବ ଗଛ ବର୍ଷକ ମଧ୍ୟରେ ସବୁ ଭାନ। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା, ପଦାରେ ପଡ଼ିଲା ବଡ଼ ଦୁର୍ନୀତି। ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ସୁହା, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଭୋଳବେଡ଼ା ଗ୍ରାମରୁ। କାଶୀ ସାହିରେ ଉଦ୍ୟାନ ବିଭାଗ ପକ୍ଷରୁ 2020-21 ଆର୍ଥିକ ବର୍ଷରେ 15,53,880 ଟଙ୍କା ବ୍ୟୟରେ 12 ହେକ୍ଟର ଜମିରେ ମନରେଗା ଯୋଜନାରେ ଲଗାଯାଇଥିଲା 1200 କଲିମି ଆମ୍ବ ଗଛ। ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ନଷ୍ଟ ହୋଇଗଲା ସମସ୍ତ ଆମ୍ବ ଗଛ। ଏପରିକି ଗୋଟିଏ ହେଲେ ବି ଗଛ ମଧ୍ୟ ବଞ୍ଚିନି, ମାଟିରେ ମିଶିଛି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଗଛ ଗୁଡ଼ା ଆଜ୍ଞା ପାଣିପାଗ କିଛି ନାହିଁ, ତାପରେ ଯୋଗାଳିକୁ ବି କିଛି ପଇସା ବି ଦେଲେ ନାହିଁ, ତ ସେମାନେ ଛାଡ଼ ରଖିଲେ। ଆଉ କ'ଣ ତାହେଲେ କେମିତି ସେଇ ଜିନିଷ ରହିବ ଆଜ୍ଞା? ପଇସା ଆଜ୍ଞା ଏ ଯୋଗାଳି ଗୁଡ଼ାକ ଟୋଟାଲ୍ ପାଇନାହିଁ, ଆଉ ଯେଉଁ କୁଡ଼ାକୁଡ଼ି କରୁଥିଲେ ସେମାନେ କେବଳ ପଇସା ପାଇଛନ୍ତି। ଘର ଛାଡ଼ିକି ଛୁଆ ପିଲା ଛାଡ଼ିକି ଆମେ ଜଗିମୁ, ଏଭଳିଆ ବୈଶାଖ ମାସ ଖରା ଜାଣିଛନ୍ତି ଆପଣ, ସେ ଖରାଟା ଦେଖନ୍ତୁ, ଏମିତି ଖରାରେ ବଳଦ ଗୋଟେ ଛାଡ଼ି ଆସିବ, ତାକୁ ଖେଦିବେ କି ନାହିଁ? ଖରାଟରେ ଛାଡ଼ିଦେବି ଫିଲ୍ ଭିତରକୁ, ଛାଡ଼ିବେ ନାହିଁ। ସେଇ ସମସ୍ୟା ଭିତରେ ଆମେ ସେଇଟା ଭାବୁଛୁ କ'ଣ ଯେ ନା ଆମେ ଦରମା ଟଙ୍କାଟା ମିଳୁ, ସଂସ୍ଥାଟା ଭଲ ଜାରି ରହୁ। ଅନ୍ୟପଟେ ଏହି ବୃକ୍ଷରୋପଣ କାର୍ଯ୍ୟରେ ବର୍ଷ ବର୍ଷ ଧରି ନିୟୋଜିତ ଥିବା ଜଗୁଆଳିମାନେ ମଧ୍ୟ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସେହିପରି ଅନେକ ଶ୍ରମିକ କାମ କରି ସମ୍ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ପାଇନାହାନ୍ତି। ବାରମ୍ବାର ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ଶ୍ରମିକ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଲାଭଖୋର ମନୋବୃତ୍ତି ପାଇଁ ଗଛଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ସମସ୍ତ ଗଛ ମରିଯାଇଥିବା କହିଛନ୍ତି ଗ୍ରାମବାସୀ। ସେ ପାଣି ପାଣି କିଛି ଦେଲା ନାହିଁ, ଆଉ କ'ଣ କରିବୁ? ଆମେ ପଇସା ଦରମା ପାଇନୁ ନାହିଁ, କ'ଣ କରିବୁ? ତା ଭିତରେ ଇଏ ଆମେ ଛାଡ଼ିଦେଲୁ ଆଉ, ବର୍ଷେ ଗୋଟେ ଇଏ ଯେଉଁ ଆମେ ଜଗିଲୁ, ଜଗିବା ଭିତରେ ପଇସା ଦେଲା ନାହିଁ, କ'ଣ କରିବୁ? ଆଉ ଛାଡ଼ିଦେଲୁ ଆଉ, ଗାଈ ଖାଇଗଲେ ଯାହା କିଛି ଇଏ ଯେଉଁ ଭାଙ୍ଗିଗଲା ଯାହା ହେଲା ଆଉ। ସବୁ ଗଛ ମରିକି ପଡ଼ିଛି, ଅନ୍ୟପଟେ ଯେଉଁମାନେ କି ଜଗୁଆଳି ଥିଲେ ତାଙ୍କୁ ବି ଏପର୍ଯ୍ୟନ୍ତ ଫୁଲ୍ ପଇସା ବୃକ୍ଷରୋପଣ ନାଁରେ ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା, ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା ଅର୍ଥ, ପଦାରେ ପଡ଼ିଲା ବନ ବିଭାଗର ବଡ଼ କେଳେଙ୍କାରୀ। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ତେବେ ଏ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଏହି ଘଟଣାର ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏଥିରେ କେତେ ଦୁର୍ନୀତି ହୋଇଛି। ତେବେ ଏହାର ଉଚ୍ଚପଦସ୍ଥ ଅଧିକାରୀ ଯଦି ତଦନ୍ତ କରନ୍ତେ, ତେବେ ପ୍ରକୃତ ଘଟଣା ପଦାକୁ ଆସିପାରନ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳବେଡ଼ା ଗ୍ରାମ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ୍।